ଜୟ ସିଂହାରୁ କିଏ ପାଇବ ବିଜେଡି ଟିକେଟ? ଯୋଗେନ୍ଦ୍ର ବେହେରାଙ୍କ ପୁତ୍ର ନିହାର ରଞ୍ଜନଙ୍କୁ ଟିକେଟ ଦେବାର ରିସ୍କ ନେବ କି ଶଙ୍ଖ ଦଳ? ନିହାରଙ୍କ ବିରୋଧରେ ଏବେ ସାରା ଲୋଇସିଂହା ନିର୍ବାଚନ ମଣ୍ଡଳୀରେ ବିଜେଡି କର୍ମୀ ବି ବିଦ୍ରୋହ କରୁଛନ୍ତି। ତେଣୁ ସେ ଟିକେଟ ଲବିରେ ଥିଲେ ବି ତାଙ୍କୁ ପ୍ରାର୍ଥୀ କରିବାର ଖତରା ଉଠାଇବ ତ ଦଳ। ସେପଟେ ନିହାରଙ୍କ ବ୍ୟତୀତ ଟିଟିଲାଗଡ଼ରୁ ଆସିଥିବା ରଞ୍ଜୁ ରାୟ ମଧ୍ୟ ଟିକେଟ ଦୌଡ଼ରେ। ଏମାନଙ୍କ ବ୍ୟତୀତ କଂଗ୍ରେସ ଛାଡ଼ି ବିଜେଡିରେ ମିଶିଥିବା ପାଣ୍ଡବ କୁମାରଙ୍କ ନାଁ ଟିକେଟ ଆଶାୟୀଙ୍କ ତାଲିକାରେ ରହିଛି। 2019ରେ କଂଗ୍ରେସରୁ ପ୍ରାର୍ଥୀ ହୋଇ 40,000ରୁ ଅଧିକ ଭୋଟ ପାଇଥିବା ନବକିଶୋର ନାୟକ ବିଜେଡିକୁ ଯିବା ପରେ ବି ଟିକେଟ ଆଶାୟୀ। ତେଣୁ ମାଳମାଳ ଆଶାୟୀ ଏଥର ବିଜେଡିର ଭେକାଳ ବୁଡ଼ାଇ ପାରନ୍ତି। ସାଂଗଠନିକ କାମ କରବାର ସଙ୍ଗେ ଦଳର ପ୍ରଚାର ପ୍ରସାର କରୁଛୁ ଏବଂ ଆମର ଦଳର ସ୍ଥିତି ଏ ନିର୍ବାଚନ ବହୁତ ସୁଦୃଢ଼ ଅଛି ଏବଂ ନିଶ୍ଚିତ ଭାବରେ ଆଗାମୀ ନିର୍ବାଚନ ମଣ୍ଡଳୀରେ ଆମର ବିଜୁ ଜନତା ଦଳ ପ୍ରାର୍ଥୀ ଏକା ହିଁ ବିଜୟ ଲାଭ କରିବେ। ଲୋକଙ୍କର ଆଶା ଆକାଂକ୍ଷା ବିଶ୍ୱାସ ଆସ୍ଥାକେ ନେଇକରି ଆମେ ଲୋକଙ୍କର ସାମ୍ନାକେ ଯାଉଛୁ ଆର୍ ଲୋକଙ୍କର ଆମର ଉପରେ ସେତିକି ବିଶ୍ୱାସ ଆସ୍ଥା ଅଛି ଆର୍ ମୋର ଆଶା ଅଛି ସମସ୍ତ ସମସ୍ତ SSG ମାଆମାନଙ୍କର ଆଶୀର୍ବାଦରେ ସହଯୋଗରେ ଆମେ ନିଶ୍ଚେ ଆଗାମୀ ଦିନରେ ଲୋଇସିଂହା ନିର୍ବାଚନ ମଣ୍ଡଳୀର ଲୋକଙ୍କର ସେବା କରିବା ଲାଗି ସୁଯୋଗ ପାଇବା। ସମ୍ପୂର୍ଣ୍ଣ ହିସାବରେ ଆଶାୟୀ ମୁଁ ଯେହେତୁ ସଂଗଠନରେ ଅଛି ଲୋକଙ୍କ ସେବାରେ ଅନବରତ ଅଛି। ନବୀନ ପଟ୍ଟନାୟକଙ୍କର ଲୋକାଭିମୁଖୀ ଯୋଜନା ସବୁ ତୃଣମୂଳ ସ୍ତରରେ ଲୋକମାନେ ଯେପରି ଉପଲବ୍ଧ ହେବେ ସଦାସର୍ବଦା ଚେଷ୍ଟା କରୁଛି। ଏପଟେ ବିଜେଡି କନ୍ଦଳର ଫାଇଦା ନେବା ପାଇଁ ପୁରା ପ୍ରସ୍ତୁତ ବିଜେପି। ଗତଥର ପ୍ରାର୍ଥୀ ହୋଇ ବିଜୟ ବାନା ଉଡ଼ାଇଥିବା ମୁକେଶ ମହାଲିଙ୍କୁ ବିଜେପି ପୁଣି ଏଥର ପ୍ରାର୍ଥୀ କରିବା ପ୍ରାୟ ନିଶ୍ଚିନ୍ତ। ମୁକେଶ ମଧ୍ୟ ଭୁବନେଶ୍ୱରରୁ ନିର୍ବାଚନ ମଣ୍ଡଳୀ ଯାଏଁ ସବୁଠି ଆକ୍ଟିଭ। ସଂଗଠନ ସଜାଡ଼ିବା ସହ କେମିତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜନକଲ୍ୟାଣକାରୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚିବ ସେନେଇ ସେ ରୀତିମତ ପ୍ରୟାସ ଜାରି ରଖିଛନ୍ତି। ବିଧାନସଭା ଭିତରେ ମଧ୍ୟ ମୁକେଶଙ୍କ ମୁଖର ସ୍ୱର ଅନେକ ଥର ସରକାରଙ୍କୁ ଅଡ଼ୁଆରେ ପକାଉଛି। ତେଣୁ ଦଳ ତାଙ୍କୁ ଟିକେଟ ଦେଲେ ସେ ମଧ୍ୟ ପୁଣି ସଫଳତା ରିପିଟ୍ କରିବା ନେଇ ଆଶାବାଦୀ। ଆଗାମୀ ଦିନରେ ବିକାଶର ସାଥିର ବିକାଶର ରଥକୁ ଆଗକୁ ବଢ଼ାଇବା ପାଇଁ ଭାରତୀୟ ଜନତା ପାର୍ଟି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ମୁଁ ଆଶା କରୁଛି ଯେ 2024 ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ପ୍ରତିଷ୍ଠିତ ହେବ ଏବଂ ଲୋଇସିଂହା ନିର୍ବାଚନ ମଣ୍ଡଳୀର ସମସ୍ତ ଆବାଳ ବୃଦ୍ଧ ବନିତା ଭୋଟର ସମସ୍ତେ ଭାରତୀୟ ଜନତା ପାର୍ଟିକୁ ପଦ୍ମ ଫୁଲ ଚିହ୍ନକୁ ଲକ୍ଷ୍ମୀଙ୍କର ଚିହ୍ନକୁ ଭୋଟ ଦେଇକରି ଜୟଯୁକ୍ତ କରାଇବେ। କଂଗ୍ରେସର ମଧ୍ୟ ଲୋଇସିଂହା ନିର୍ବାଚନ ମଣ୍ଡଳୀରେ ଭୋଟ ବେସ୍ ରହିଛି। ବିଶେଷ କରି ନରସିଂହ ମିଶ୍ରଙ୍କ ପୂର୍ବତନ କର୍ମଭୂମି ହୋଇଥିବାରୁ ଏଠି କଂଗ୍ରେସର ଭୋଟ ନିଶ୍ଚିତ ଭାବେ ରହିଛି। ସେଥିପାଇଁ ନରସିଂହଙ୍କ ଏକାନ୍ତ ଅନୁଗତ ଓମ୍ ପ୍ରକାଶ କୁମ୍ଭାର ଏଥର କଂଗ୍ରେସରୁ ଟିକେଟ ନେବା ଆଶାରେ। ନରସିଂହଙ୍କ ବ୍ୟକ୍ତିଗତ ସହଯୋଗୀ ସନ୍ତୋଷ କୁମାର ମଧ୍ୟ ଟିକେଟ ପାଇବା ନେଇ ଆଶା ରଖିଥିବା ନିର୍ବାଚନ ମଣ୍ଡଳୀରେ ଚର୍ଚ୍ଚା ହେଉଛି। ଏଥିସହ ଜ୍ୟୋତିଷ କୁମାର ମୁଗ୍ରି ବି କଂଗ୍ରେସରୁ ଟିକେଟ ଆଶାୟୀ। ବର୍ତ୍ତମାନ ମଧ୍ୟ ଆମେ ସମସ୍ତଙ୍କର ପାଖକେ ଯାଉଛୁ, ଆଗଲପୁର ବ୍ଲକ, ମିନ୍ତୁଲା ବ୍ଲକ, ଲୋଇସିଂହା ବ୍ଲକ ଲୋକଙ୍କର ପାଖକେ ଯାଇକରି ଭଲ ମନ ଶୁଣୁଛୁ, କଂଗ୍ରେସର ସଂଗଠନକୁ ମଜବୁତ କର ବୋଲିକରି ଆମେ ଯାଉଛୁ। ଏ ହିସାବରେ ଆମେ ଦାବିଦାର ଅଛୁ ବୋଲିକରି ଆପଣଙ୍କର ନେଇକି ଆମେ କହିପାରୁଛୁ। ନିଶ୍ଚୟ ମୁଁ ତ ଦାବିଦାର, କିନ୍ତୁ ଉପରେ ଆମର ଅଛନ୍ ଯିଏ PCC ସଭାପତି କି ଆମର ଉପରିସ୍ଥ ଯେନ୍ ଅଛନ୍ ଆମର ନେତା ମାନ୍ୟବର ନରସିଂହ ମିଶ୍ର, ତାଙ୍କର ଆଦେଶରେ ଏଛନ୍ ଲୋଇସିଂହା ଅଛି, ସେ ଯାହା ନିର୍ଣ୍ଣୟ କରିବେ ସେଟାକି ଆମେ ଗ୍ରହଣ କରିବୁ। ତେବେ ଲୋଇସିଂହାରେ ପ୍ରାର୍ଥୀ ବାଛିବା ଉଭୟ କଂଗ୍ରେସ ଓ ବିଜେଡି ପାଇଁ ଟେନସନ୍ ବଢ଼ାଇଥିବା ବେଳେ ବିଜେପି କିନ୍ତୁ ପୂର୍ବ ସଫଳତା ଦୋହରାଇବା ଆଶାରେ। ଲୋଇସିଂହାରୁ ସୁଜିତ ସେଠଙ୍କ ସହ ତରୁଣ ସାହୁ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।